ହ୍ୟାଲୋ ଏଭ୍ରିୱାନ୍ ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ସାଙ୍ଗମାନେ ବର୍ତ୍ତମାନ ଏ ବର୍ଷର ଗଣେଶ ପୂଜାରେ ଭୁବନେଶ୍ୱରରେ ବିଭିନ୍ନ ମେଢ ଆପଣମାନଙ୍କୁ ବୁଲେଇ ନେଇକି ଦେଖେଇବି ତା ସହ ଗୋଟେ ଏମିତି ଏକ ଜାଗା ଦେଖେଇବି ଯେ 20,000 ଲୋକଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ହେଉନା ଆପଣମାନେ ଗଲେ କି ଖାଇପାରିବେ ବୁଝିଲେ କି ସେ ଜାଗାଟା କୋଉଠି ଅଛି ମୁଁ ଆପଣଙ୍କୁ ବତେଇବି 20,000 ଭାଇ ଭୁବନେଶ୍ୱରରେ କୋଉ ଜାଗାରେ ବି 20,000 ଲୋକଙ୍କ ପାଇଁ ଖାଇବାର ଆୟୋଜନ ହଉନାହିଁ ବୁଝିଲେ କି ସିଆରପି ହଉ କି ନୟାପଲ୍ଲୀ ହଉ ଯୋଉଠି ହଉ କୋଉଠି ବି 20,000 ଲୋକ ଖାଉନାହାନ୍ତି ଚାଲନ୍ତୁ ଯିବା ଦେଖିବା କୋଉଠି ସେ ଜାଗା ଆଗରୁ ମୁଁ କହିଦେଉଛି ଡିଏପି ର ପାଖରେ ଡିଏପି ପାଖରେ ଯୋଉ ମାଉସିଆ ମନ୍ଦିର ସିଏ ଆମର ଇସ୍କନର ସେଇଠି ହିଁ ରହୁଛି ଆମର କଣ 20,000 ଲୋକଙ୍କ ପାଇଁ ଖାଇବା। ଗାଇଜ୍ ବର୍ତ୍ତମାନ ଆମେ ଆସିକରି ପହଞ୍ଚିଯାଇଛୁ ଜାଗା ମୁଣ୍ଡ ଉପରେ। ଆଉ ଚାଲନ୍ତୁ ଡେରି କରିବାନି, ବର୍ତ୍ତମାନ ଖାଇବା ଉପରକୁ ଯାଇକରି ପହଞ୍ଚିବା। ଦେଖିପାରୁଥିବେ ଭଲ ଭାବରେ 20,000 ଲୋକଙ୍କ ପାଇଁ ଯେଉଁ ଆୟୋଜନଟା ହେଇଛି, ଯେଉଁ ସଂସ୍ଥା ତରଫରୁ ଆପଣମାନେ ଦେଖିପାରୁଥିବେ ଟୋଟାଲ ଏଣ୍ଟାର ଭୁବନେଶ୍ୱର ସିଟିରେ ଆପଣ ଯଦି ଖୋଜିବେ ବି କେଉଁଠି ବି ଏତେ ପରିମାଣରେ ବି ଖାଇବାକୁ ଦେବା ପାଇଁ କାହାର ସାହସ ପାଇବନି। ଯେଉଁଠିକି ଯିବେ ଦେଖିବେ ପାଖାପାଖି ସେଇ 1,000-2,000 ମ୍ୟାକ୍ସିମମ୍, କିନ୍ତୁ 20,000-25,000 ଭିତରେ ଯେଉଁ ଲୋକଙ୍କ ପାଇଁ ଯେଉଁ ଆୟୋଜନ ହେଉଛି ସେଇଟା କେଉଁ ସଂସ୍ଥା ବି କରିପାରିବନି। କେବଳ ଡିଏଭି ସ୍କୁଲ ପାଖରେ ଗୋଟେ ଯେଉଁ ସଂସ୍ଥା ଅଛି ସେ ସଂସ୍ଥା ନାଁ ତ ମୁଁ ଜାଣିନି, ମୁଁ କହିଦେବି ନେକ୍ସଟ ଭିଡ଼ିଓରେ। କିନ୍ତୁ ସେ ସଂସ୍ଥା ଯାହା ହଉ ଲୋକମାନଙ୍କ ପାଇଁ ଏତେ ଭଲ ସୁବିଧା କରୁଛନ୍ତି ସୀମା ବାହାରେ। ଖାଇବା ପାଇଁ ଯେତିକି ଟେଷ୍ଟ ସେତିକି କ୍ୱାଣ୍ଟିଟି ବି ଦେଉଛନ୍ତି ବଢ଼ିଆ ଆକାରରେ। ପ୍ରତିବର୍ଷ ବି ଏମାନେ ଖାଇବା କରୁଛନ୍ତି, ପାଖାପାଖି 4-5 ପ୍ରକାର ଆଇଟମ୍ ସେମାନେ କରୁଛନ୍ତି। ବର୍ତ୍ତମାନ ଆମେ ଆସିକି ଖାଇବା ପାଖରେ ପହଞ୍ଚିଲୁ, ଦେଖିପାରୁଥିବେ ଭାତ, ଡାଲି, ଖଟା, ତା ସହିତ ଆପଣଙ୍କର ଚଣା ବେସର ରହୁଛି ଆଉ ମିକ୍ସଚର ଟାଇପ୍ର ରହୁଛି। ବଢ଼ିଆ ରହିଛି, କ୍ୱାଣ୍ଟିଟି ସହିତ ଟେଷ୍ଟ ବି ଭଲ ରହୁଛି। ଖାଇବାରେ ଯେତିକି ଟେଷ୍ଟ ଯେତିକି କ୍ୱାଣ୍ଟିଟି ଭାଇ ବିଶ୍ୱାସ କରିବି ନା ଲାଜବାବ ପୁରା, ବୁଝିଲେ କି। ଆଉ ଡେରି କରିବାନି, ଚାଲନ୍ତୁ ନେକ୍ସଟ ଗଣେଶ ମେଢ଼ ଆମେ ଦେଖିବାକୁ ଯିବା। ବର୍ତ୍ତମାନ ଆସିକରି ଆଉ ଗୋଟେ ମେଢ଼ ପାଖରେ ପହଞ୍ଚିଲୁ, ଦେଖିପାରୁଥିବେ ସୁନ୍ଦର କାରିଗର ସହାୟତାରେ ଗଣେଶ ମେଢ଼ଟି କେମିତି ଉପସ୍ଥାପିତ ହେଇଛି। ମାନୁଛି ମାନେ ଭୁବନେଶ୍ୱରରେ ଯେତେ ସବୁ ମେଢ଼ ଅଛି ପ୍ରାୟ ପାଖାପାଖି ବହୁତ କଳା କାରସାଦି କରା ହେଇକରି ବନା ହେଇକରି ଦେଖିପାରୁଥିବେ ସିଧାସଳଖ ଭାବରେ। ଯେତେ ମେଢ଼ ଦେଖିବେ ଆଖି ମନ ପୁରିଯିବ, ପେଟ ଭରିଯିବ। ବର୍ତ୍ତମାନ ଆମେ ଆସିକି ଲାଷ୍ଟରେ ପହଞ୍ଚି ଯାଉଛି କେଉଁଠି ଦେଖିପାରୁଥିବେ ନୟାପଲ୍ଲୀର 60 ଫୁଟ ଗଣେଶ ମେଢ଼ ପାଖରେ। ବର୍ତ୍ତମାନ ଏଇখানে ଦେଖିପାରୁଛନ୍ତି ଲାଇଟ୍ ଫାଇଟ୍ ସହାୟତାରେ କେଉଁଭଳି ଭାବରେ ସଜା ହେଇଛି। ବର୍ତ୍ତମାନ ଆମେ ଆସିକି ଦେଖିବେ, ଆପଣମାନେ ଦେଖିବେ 60 ଫୁଟର। ବର୍ତ୍ତମାନ ଆମେ ଯେଉଁଟା ଦେଖିବୁ, ବର୍ତ୍ତମାନ ମୁଁ ଯେହେତୁ ସକାଳେ ଯାଇଥିଲି ସେ ଠାକୁରଙ୍କର ଆଖିରେ ପଟି ଖୋଲା ହେଇନଥିଲା, ବୁଝିଲେ କି। କିନ୍ତୁ ଯେହେତୁ ଆଜି ଗଣେଶ ପୂଜା ତେଣୁକରି ଆଖି ସକାଳୁ ଯେତେବେଳେ ଯାଇଥିଲି ମୁଁ ଆଖି ପଟି ଦେଖନ୍ତୁ ଆଖି ପଟି ଖୋଲା ହେଇନି, କିନ୍ତୁ କାଲି ବେଳକୁ ଆଖି ପଟି ଖୋଲା ଯାଇଥିବ। ଦେଖିପାରୁଥିବେ କେଉଁ ଆକାରରେ ହେଇଛି ବନା ହେଇଛି, ମାନିବାକୁ ପଡ଼ିବ। ସେ କାରିଗରକୁ ବି ମାନିବାକୁ ପଡ଼ିବ ଯେଉଁମାନେ ସବୁ ବନେଇଛନ୍ତି। ବର୍ତ୍ତମାନ ଏখানে ନ୍ୟୁଜ୍ ଚ୍ୟାନେଲ୍ ବାଲା ପଳେଇ ଆସୁଛନ୍ତି, ତାଙ୍କ ତ ତିଆରି ବି ବଢ଼ିଆ କଥା ଆଉ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର। ଆଉ ସେ କ'ଣ କରିବେ ଆଉ। ଦେଖନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ଏବେ ଭାଇ କେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା ତା ଭାଇ ସଠିକ। ଦେଖନ୍ତୁ ଇଏ ହେଉଛି ନେକ୍ସଟ ଗଣେଶ ମେଢ଼, ଦେଖିପାରୁଥିବେ ବଢ଼ିଆ ଆକାରରେ ସଜା ହେଇଛି। ଇଏ ବି ଆଉ ଗୋଟେ ନୟାପଲ୍ଲୀର ଗଣେଶ ପୂଜା କମିଟି। ଦେଖନ୍ତୁ ଝୁମର ଫୁମର ଲାଗି ପୁରା ଚାଙ୍ଗା ହେଇଛି, ମସ୍ତ ହେଇଛି। ଝୁମର ଲାଗି ଯେଉଁ ଆକାରରେ ବନେଇଛନ୍ତି, ଆରେ ବାପରେ ଭାଇ ଗଞ୍ଜି ଫଞ୍ଜି ପିନ୍ଧିକି କୁଆଡ଼େ ପଶି ଯାଉଛି। ନଙ୍ଗା ହେଇଛି ପୁରା, କଷ ଗଞ୍ଜି ପିନ୍ଧିକି ପଶି ଯାଉଛି। ନଙ୍ଗା ହେଇଛି ଦେଖନ୍ତୁ। ଲେଲରୁ ତା ମାଆ ମରୁ ନା ଲରୁ ଟିକେ ଆମକୁ ଟିକେ ଦେଇଦିଅ। ବର୍ତ୍ତମାନ ପୁଣି ଆମେ ଆସିକି ପହଞ୍ଚିଲୁ ଆଉ ଗୋଟେ ନେକ୍ସଟ ମେଢ଼ ପାଖରେ, ଦେଖିପାରୁଥିବେ ବୋପା ଲାଗି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।